ହାତରେ ଅଛି ଧାନ କେଣ୍ଡା, ସାଙ୍ଗରେ ମାଡ଼ି ଚାଲିଛନ୍ତି ଶହ ଶହ ଚାଷୀ। ସମସ୍ତଙ୍କ ପାଟିରେ କେବଳ ଗୋଟିଏ ନିବେଦନ, ଫେରାଇ ଦିଅ ଆମ ସୁନାର ଫସଲ, କାରଣ ଆମେ ଏହି ଫସଲ ପାଇଁ ବର୍ଷ ବର୍ଷ ଧରି ଝାଳ ବୁହାଇଛୁ। କେବଳ ଫସଲ ନଷ୍ଟ ହୋଇନି, ବରଂ ପୁରା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବରଗଡ଼ ଜିଲ୍ଲା ବନ୍ଦା ଓ ଜାମ ପଞ୍ଚାୟତରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଶହ ଶହ ହେକ୍ଟରର ଧାନ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏନେଇ ଦୁଇଟି ପଞ୍ଚାୟତର ଚାଷୀ ଏକାଠି ହୋଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କ୍ଷୟକ୍ଷତିର ସଠିକ୍ ଆକଳନ କରି ଭରଣା ପୋଷଣ ପାଇଁ ଜିଲ୍ଲାପାଳଙ୍କ ଆଗରେ ଦାବିପତ୍ର ଜଣାଇଛନ୍ତି ଚାଷୀ। ଆମର 22 ତାରିଖ ଦିନ ଆମର କାଣା ହେଇଛି, 4 ବେଲେ ମେଘ ଧରିଲା, ଅଚାନକ ତାନେ ଘଣ୍ଟେ ଧରିକିରି ପ୍ରଚୁର ପରିମାଣରେ ଖରା ବର୍ଷିଲା। ଯେନ୍ଥିଲାଗି ଆମର ପନିପରିବା ସହିତ ଧାନ, ଯେନ୍ ଧାନ ପାଚି ବି ଥିଲା ଆଉ ଯେନ୍ ଧାନ ବି ଖେଡ଼ରେ ଅଛି କଞ୍ଚା ଧାନ, ବହୁତ ନଷ୍ଟ ହେଇଛି। ପାଖାପାଖି ଆମର ପଞ୍ଚାୟତ 2000 ହେକ୍ଟର ହେବା, 2000 ହେକ୍ଟର ଜମି ନୁକସାନ ହେଇଛେ। ତାପରେ ପନିପରିବାର କିଛି ଆକଳନ ନାନ କିଏ କେତେ କରୁଛନ୍ ସେଟା, ଆଉ ଯେନ୍ଟା ଚାଷୀମାନେ କରୁଛନ୍ ପ୍ରାୟତଃ ଲୋନ୍ ଗଭର୍ଣ୍ଣମେଣ୍ଟ ଲୋନ୍ କରୁଛନ୍, ପ୍ରାଇଭେଟ୍ ଲୋନ୍ କରିକି କରୁଛନ୍। କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା ନ ଦେବା ବହୁତ ତାନ ଭବିଷ୍ୟତ ତାନ ବହୁତ ପ୍ରୋବ୍ଲେମ୍ ହେବା। ତ ଆମେ ଆଜି ଏଚକା 4-5ଟା ପଞ୍ଚାୟତର ବିଭିନ୍ନ ଚାଷୀମାନେ ଆସିଛୁ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ଦାୟୀପତ୍ର ଦେଇଛୁ ଯେ ଗୋଟେ ଯୁଗ୍ମ ସର୍ବେକ୍ଷଣ ହେଉ, କୃଷି ବିଭାଗ, ରେଭେନ୍ୟୁ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯୁଗ୍ମ ସର୍ବେକ୍ଷଣ ହେଉ ଏବଂ ଯେଉଁ କ୍ଷୟକ୍ଷତି ହୋଇଛି ତାର ସଠିକ୍ ଆକଳନ ଅଫିସରେ ବସିକି ନାହିଁ, କ୍ଷେତ୍ର ପରିଦର୍ଶନ କରି ତା ଆକଳନ ହେଉ ଏବଂ ଚାଷୀମାନଙ୍କ ଋଣ ଛାଡ଼ କରାଯାଉ, ସବସିଡ଼ି ଦିଆଯାଉ ଏବଂ ଯେନ୍ ଇନ୍ସୁରାନ୍ସ ହେଉଛି ଆମର ଇନ୍ସୁରାନ୍ସ ସ୍କିମ୍ କରେ ସରକାର ପଦକ୍ଷେପ, ପ୍ରଶାସନ ପଦକ୍ଷେପ ନୁହଁ,